ହ୍ୟାଲୋ, ହାଇ ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମମାନେ ବଢ଼ିଆ ଅଛୁ। ଇଭିନିଂ ହେଇଛି, ଇଭିନିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନର ଭିଡ଼ିଓ ଅଛି, ପୁରା ଦେବି। ତ ଟିକେ ଏନ୍ଜୟ କରୁଛୁ, ବାହାରକୁ ଯାଉଛୁ, ବୁଲାବୁଲି କରିବୁ, ଆଇସ୍ ରୁ ଚିକେନ୍ ପାର୍ସଲ୍ ହେବ, ଡିନର୍ କରିବୁ ଘରେ, ଆଉ ସେଠି ଟିକେ କିଛି ଷ୍ଟାର୍ଟର୍ ଭଳିଆ ଖାଇବୁ ବି। ତ ସବୁ ମୁଁ ସେୟାର୍ କରିବି। କେମିତି ଲାଗିଲା ଭିଡ଼ିଓ ମୋତେ କହିବେ, କମେଣ୍ଟ ସେକ୍ସନ୍ରେ ସଜେସନ୍ ବି ଦିଅନ୍ତୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୋର ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଆଜି ଭିଡ଼ିଓ ଏନ୍ଜୟ କରିବା, ସ୍ୱୟଂ ସାଙ୍ଗରେ କଥା ହେବା। ସ୍ୱୟଂ ଖେଳୁଛି, ଭିଡ଼ିଓ ଦେଖାଉଛି ଆପଣଙ୍କୁ, ଆଉ ମୁଁ ବି ଟିକେ ରେଷ୍ଟ ନେଉଛି, କିଛି ତ ଫ୍ରେଶ୍ ହେଇନି ଆଜି। ପୋଣ୍ଡ୍ସ କୋଲ୍ଡ କ୍ରିମ୍ ବି ଲଗେଇନି, ଲଗେଇବି, ଗାଧେଇକି ଜଷ୍ଟ ଆସିଛି, ଟିକେ ରେଷ୍ଟ ନେବି। ପୂଜା ସରିଗଲା, ପୂଜା ସରିଲା ଆଉ ଏବେ ବସିଛି ଟିକେ ଖାଇ ପିଇକିରି ଟିଫିନ୍ ନେଇକି। ତ ଭାବୁଛି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି, ତା ସାଙ୍ଗରେ ତାକୁ ଟିକେ ଆଜି ଭେଟିବି, କ'ଣ କଥାବାର୍ତ୍ତା ହେଉଛି ଦେଖିବେ। ସ୍ୱୟଂ ମୋର ମାନେ ମୋ ଫ୍ୟାମିଲିର ଗୋଟେ ଆକ୍ଟିଭ୍ ମେମ୍ବର୍ ମୋତେ ଆଣିଛି ନା ୟୁଟ୍ୟୁବରେ, ତ ତାକୁ ମୁଁ ସବୁବେଳେ ଅଲମୋଷ୍ଟ ଦେଖାଉଥାଏ ବୁଲେଇ ବୁଲେଇ। ଆପଣମାନେ ସ୍ୱୟଂର କଥା କ'ଣ କେମିତି ଲାଗୁଛି ମୋତେ କହିବେ। ହେଲେ ଆପଣଙ୍କର ସ୍କୁଲିଂ ଲାଇଫ ବିଷୟରେ କହିଲେ, ବର୍ଷେ ଘରେ ବସି କେମିତି ଲାଗୁଛି, ମଜା ଲାଗୁଛି ନା କଣ ଲାଗୁଛି କହିଲେ? ବେଶୀ ଭଲ ଲାଗୁଛି, ଭଲ ଲାଗୁନି? ଭଲ ଲାଗୁଛି, ଭଲ ଲାଗୁଛି। ପାଠ ଚୋର ଆଉ ଆଉ କ'ଣ? ନାଇଁ, ବର୍ଷଟେ ରହିଲା ପରେ କ'ଣ ସ୍କୁଲକୁ କେତେ ହେଲେ ମନେ ପଡ଼ୁନି? ନାଇଁ, ସ୍କୁଲଟା ବନ୍ଦ ରହିଲେ ଭଲ। ଗାର୍ଲଫ୍ରେଣ୍ଡ ମାନେ ମନେ ପଡ଼ୁନାହାନ୍ତି? ଗାର୍ଲଫ୍ରେଣ୍ଡ ନାହାନ୍ତି? ଏ ହେ, କି ଦୁଃଖର ବିଷୟ। ଆଉ ଯେଉଁ ଗାର୍ଲଫ୍ରେଣ୍ଡ ଗୋଟେ କରିବେ ନା କ'ଣ, ମାମା ଆଣିକି ଯୋଗେଇବେ, ଦିଦି ଆଣି ଯୋଗେଇବ, ଗାର୍ଲଫ୍ରେଣ୍ଡ? ମୁଁ କହିଲି ସ୍କୁଲ, ସ୍କୁଲ ନ ଯାଇକି ମତେ ସ୍ୱୟଂର ମୁଁ କହିଲି ବର୍ଷୁଟେ ଘରେ ରହି କେମିତି ଲାଗୁଛି ଆପଣଙ୍କୁ? ନା ଭଲ ଲାଗୁଛି। ଆଉ ଗାର୍ଲଫ୍ରେଣ୍ଡ ମାନେ ଭଲ ଲାଗୁନାହାନ୍ତି? ମନେ ପଡ଼ୁ 3 ତାରିଖରେ ଆପଣଙ୍କର ଏକ୍ଜାମ, ପାଠ ପଢାପଢି ଟିକେ କଲେଣି? ହଁ, ସବୁ କହିଦେଲି। ଏବେ ତ ନା କହୁଥିଲେ, ଭିଡିଓ ଚାଲିଛି ବୋଲି ହଁ କହିଦେଲେ? ନା ନା, ସବୁ କ'ଣ କ'ଣ ସାର ଦେଲେ? ମୁଁ ସାର ଦେଇଛି SST, ଇଂଲିଶ, ଓଡ଼ିଆ, ହିନ୍ଦୀ, ମ୍ୟାଥ ଆଉ ସାଇନ୍ସ ସବୁ ସାର ଦେଇଛନ୍ତି। ତାହେଲେ ତାହେଲେ ଆପଣ ଓଡ଼ିଶାର ଟପର ହେବେ ଏବେ? ଆଚ୍ଛା, ଏଇ ଯା କ'ଣ, ଯଦି ପାଠ ନ ପଢୁ ଘର କାମ ଖାଲି କରୁଥିବୁ ବସିକି, ବୁଝିଲୁ? ଆଉ ସେତିକି କଣ୍ଟେଣ୍ଟ ଥିବ ନା ଆପଣ ଆଉ ଟିକେ କଣ୍ଟେଣ୍ଟର ତଲାସ ଆସିବ? ମୁଁ କିଛି କଣ୍ଟେଣ୍ଟ ମନେ ପଡ଼ୁନି, ମୁଁ ଯୋଉଟା ସତ ସତ କଥା କହୁଛି। ଆଚ୍ଛା, ଆଉ ଟିକେ ତାହେଲେ ଆଉ ଟିକେ କଣ୍ଟେଣ୍ଟ ଦରକାର ଆପଣଙ୍କୁ? କିଛି ନା, ତୁ ଯେମିତିକା ଲୋକ ସେମିତିଆ ଜଣାପଡ଼ୁ, କଣ୍ଟେଣ୍ଟ କଣ୍ଟା, ତୁ ପୁରା ଋତିକ ରୋଶନ ନା କ'ଣ? ମୋର ଟିକେ ଟିକେ କିଛି ମିଳୁନି ନା କଣ୍ଟେଣ୍ଟ, ଆସିକି ଟିକେ ସୁଟ୍ କରିଦେଲେ ମିଳିଯିବ କାଳେ। ସେ କାଳେ ଖାଳେ ନାହିଁ, ଯେଉଁଟା ସତ କଥା, ମୋର ଗୋଟେ କୁନି ପୁଅ ଅଛି, ପୁଅ କେମିତି ପାଠ ପଢୁଛି କ'ଣ, ମୋର ସବୁ ସବସ୍କ୍ରାଇବର ଜାଣିବେ ବୋଲି ମୁଁ କରୁଛି। ଏହା ନାହିଁ ଯେ ବସିକି ହିରୋ ବନାଉଛି, କଣ୍ଟେଣ୍ଟ ପାଇଁ, ଚୁପା କଣ୍ଟେଣ୍ଟ। କଣ୍ଟେଣ୍ଟ ହିନ୍ଦୁ ମୋ ପାଖରେ ପୁରା ଚୁଟକିକା କାମ, କଣ୍ଟେଣ୍ଟ ନିକାଲନା। ଆଜିକୁ 10 ଲକ୍ଷ ମିଲିୟନ ହେଇଯାଇଥାନ୍ତା। ତୁ କିଏ ସୋଚ ରହା ହେ, ନେଇ ହୁଆ ହେ, ସପନେ ମେ ହୁଆ ହେ ନା, ସପନେ ମେ ତ ସବକା ହୋ ଜାତା। ଦେଖିଲେ ମତେ କେମିତି କହୁଛି ଡାଉନ ଡାଉନ ଡାଉନ, ସେ ସବୁ ଡାଉନ କରିଦେଲେ ମୁଁ ଆଉ କେମିତି ଉପରକୁ ଉଠି, ମୋର ସବସ୍କ୍ରାଇବର ମାନେ ମତେ ଉଠେଇବେ ଯେ ଉପରକୁ? ମୁଁ କିସ କରିଦେ ତମ ତମେ ଉଠିଯ ସବୁ। ଏ ଯେ ବାପା, ଖାଲି ମତେ ତ ଖାଲି କିସି ଗଲୁ ଆଉ, ମୋ ସୁନା ଡାଲ। ମତେ ଏକ୍ଚୁଆଲି ଇଏ ହିଁ କହିଛି ୟୁଟ୍ୟୁବରେ ଆସିବାକୁ, ନହେଲେ ମୁଁ କ'ଣ ୟୁଟ୍ୟୁବରେ ଆସିଥାନ୍ତି? ମତେ ମାମା ଟାଇମ୍ ପାସ୍ ହବ, ଆଉ ୟୁଟ୍ୟୁବରେ ତମର ଡେଲି ଲାଇଫ ଦବ, ସେଟା ଗୋଟେ ଲାଇଫ ଷ୍ଟାଇଲ ବ୍ଲଗିଂ। ବୋଲେ ବ୍ଲଗିଂ କ'ଣ, ମୁଁ କିଛି ଜାଣିନଥିଲି। ତାପରେ ତୁ କ'ଣ କହିଲୁ, ବ୍ଲଗିଂ ମତେ ଚ୍ୟାନେଲ ଦେଖେଇଲୁ ଫ୍ଲାଇଂ ବିଷ୍ଟର, ନାଇଁ କି ଫ୍ଲାଇଂ ବିଷ୍ଟ, ଆଉ ଏମିତି ବହୁତ ଗୁଡ଼େ ଲୋକଙ୍କର ଓଡ଼ିଆର ବି ଅଛନ୍ତି, ବହୁତ ଓଡ଼ିଆ ଟକା ହେଲା, ଏମିତି ସବୁ ଅଛନ୍ତି। ସେଟା ଦେଖେଇଲି, ଦେଖିଲା ପରେ ମାମା କହିଲେ ହଁ କରିବା, କରୁ ତ ହେଇଗଲାଣି, ବର୍ଷେ କି 2 ବର୍ଷ ହବ ବୋଧେ, ବର୍ଷେ କମ୍ପ୍ଲିଟ ହେଲା, ବର୍ଷେ ହେଲା, ଅଗଷ୍ଟ ହବ। ନାଇଁ ନାଇଁ, ଏଇଟା ହେଲା ଡିସେମ୍ବରରେ ହେଇଗଲା, ବର୍ଷେ ଲାଗିବ ଏବେ ବାଳିଆ ପିଠା। ଶ୍ୟାମା, ଆରେ ଚୁପ୍ ରହ,
ସତରେ ବାଡ଼ ଦଉଛି ଗେଲ ଗେଲରେ ପୁରୁଣା ରାଗତକ ସବୁ ସୁଜେଇ ଦଉଛି, ପୁରୁଣା ରାଗତକ ସୁଜଉଛୁ ନା ସେଇଟା କାହିଁ ସ୍ୱୟଂ ତୋର ଗ୍ରୀନ ଫାଇଲ ରଖିଛୁ ସବୁ ସ୍କୁଲ କପି କି ରଖିଛି ଦେଖେ ତା ବହି ପତ୍ର ସତେ ସିଏ ଆଉ କଣ ପାଇଁ ଏଇଟାକୁ ରଖିଛି ଚିରେ ଫାଡିକିରି ଇଆଡ଼େ ତୋ ମୁହଁଟାରେ ଦେଖା ନୂଆ ବୋ ଭଳିଆ ଛୁପେଇଲୁ କଣ ଗଲା ଶ୍ୟାମା ସିନ୍ଦୁ ଇଏ ହେଇଯାଉଛୁ କାଟିବ ତାକୁ ବାସ ହେଇଗଲା ବହୁତ ବହୁତ ବଢିଆ ପିଟା ହେଇଗଲୁ ଗଲା ସେ ଯେ ମୁଁ ଆଉ ସଜେଇ ପାରିବିନି ଦେଖନ୍ତୁ ମୋ ବଗିଚାରେ କେତେ ସୁନ୍ଦର ସବୁ ଗୋଲାପ ଫୁଲ ଫୁଟିଛି ରେଡ୍ ଗୋଲାପ ଆଉ ଏଇଟା ହେଲା ପିଙ୍କ ପିଙ୍କ ଆଉ ଅରେଞ୍ଜ ଏମିତି ମିଶାମିଶି ୟେଲୋ ଆଉ ଏଇଟା ହେଲା ପୁରା ଅରେଞ୍ଜ କଲର୍ର ଗୋଲାପ ଫୁଲ ତ ବୁନ୍ଦି କରିଦେବା ଆଜି ଦହି ବୁନ୍ଦି ଗୋଳେଇକିରି ଖାଇଦେବା ଡାଲି କରିବାନି ଭଲ ଲାଗୁନି ଆଜି ଟିକେ ପାଗଟା ବି କେମିତି ଗୋଟେ ଲାଗୁଛି ଯେମିତି ଦହି ଗୋଟେ ଖାଲି ପିଇଦେବି ଦହି ଗୋଟେ ଖାଇଦେବି ଏମିତି ଲାଗୁଛି ତ ମୁଁ ଦହି ପାଇଁ ଦହି ଏଠି 2 କପ୍ ପାଣି 1 କପ୍ ଦହି ଦହି ବୁନ୍ଦି ପକାଇବି ତାପରେ ଛୁଙ୍କ ଲଗାଇବି ତ ଚିନିଟା ଟିକେ ଚିନି ଆଉ ସଲ୍ଟ ମିଳିଗଲେ ପକାଇବା ତ ଏତିକି ପକାଇବା ହାଫ୍ ବାଉଲ୍ ହେବ ନହେଲେ ବେଶୀ ବୁନ୍ଦି ବୁନ୍ଦି ହେଇଗଲେ ଭଲ ଲାଗିବନି ଭିଜେଇଦେବା ହେଇଗଲା ଅଣ୍ଡା ଆଉ ଆଳୁ ଝୋଳ ଏଟା ସିଝିଯିବ ଆଉ ଦହି ବୁନ୍ଦି ହେଲା ଏବେ ଆଉ ଗୋଟେ ଜିନିଷ କରୁଛି ଦେଖେଇବି ମୁଁ ଗୋଟେ ବାଇଗଣ ଆଳୁ ଭଜା କରିବି ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ର ବି ଆଡ଼୍ କରିଦେଇଛି ତ ହେଇଗଲା ଏବେ ଆଳୁ ବାଇଗଣ ମୁଁ ଏମିତି ଲମ୍ବା କଡ଼େଇ କାଟିଛି ଏଇଟା ବହୁତ ପତଳା କାଟିଛି କାରଣ ଏକା ସାଙ୍ଗରେ ସିଝିବ ବାଇଗଣଟା ଜଲ୍ଦି ସିଝିବ ଏମିତି ପତଳା କାଟିଦେଲେ ଆଳୁ ଗୁଡ଼ାକ ବି ସିଝିଯିବ ତ ଆମେ ସେଟାକୁ ଆଡ଼୍ କରିବା ଏବେ ସେଥିରେ ତ ହେଇଗଲା ଆମର ବାଇଗଣ ଆଉ ଆଳୁର ଭଜା ତାକୁ ଘୋଡ଼େଇଦେବା ଘୋଡ଼େଇ ଘୋଡ଼େଇକି ଟିକେ ଭାଜିଦେବା ତ ଟିକେ ରେଷ୍ଟ ନେଇକି ଇଭିନିଂ ହେଇଗଲା ଆମେ ବାହାରକୁ ବୁଲିବାକୁ ବାହାରିଛୁ ଆଉ ଟିକେ ଡିନର ପାଇଁ ବି ଆଇସ୍ ଏମିତି ଗୋଟେ ରେଷ୍ଟୁରାଣ୍ଟରୁ ଚିକେନ୍ ଆସିବ ତ ସେଠି ଖିଆପିଆ କରିକି ଆମେ ଫେରିବୁ ଦେଖ ଦୁଇ ଜଣ ଖାଇଦେଲେଣି ସବୁ ମୋତେ ନ ଦେଇକି ଆଉ ଏଇଟା ଅଛି ଏଇଟା ବି ଫିନିଶ୍ କରିଦେବେ ତାପରେ ଆଉ କ'ଣ ପାର୍ସଲ୍ କରିଛ ସ୍ପେଶାଲ୍ ମିଲ୍ ଆଚ୍ଛା ସ୍ପେଶାଲ୍ ମିଲ୍ ଗୋଟେ ପାର୍ସଲ୍ ହେଇଛି ତା ଧରିକି ଯିବୁ ଘରେ ବସିକି ସ୍ପେଶାଲ୍ ଡେ ବନେଇବା ଡିନର କାହିଁ କି ଫେରୁଛି ଆଇସ୍ କାହିଁ ଆଇସ୍ ଆଉ କିଛି ନେଉନି ମୋର ଆଇସ୍କ୍ରିମ୍ଟା ଦେଖାଗଲା ଏଇଟା ଏଇ ସେମା ପଳେଇଲା କ'ଣ ସେ ଯାଉଛି ଗାଡ଼ି ନେଇକିରି ଆସିବ ଆମର ଗାଡ଼ି ସେଠି ଥୁଆ ହେଇଛି ଅନ୍ଧାରରେ ଆଉ ଆମ ହିରୋ
ଆମେ ଦୁଇ ଜଣ ଯିବୁ ଘରେ ବସି ବଢ଼ିଆ ଆସି ସେଲିବ୍ରେସନ୍ ଡିନର୍ ସେଲିବ୍ରେସନ୍ ହେବ। ତ ମୋର ଡ୍ରେସ୍ଟା କେମିତି ଲାଗୁଛି କହିବ? ସ୍ଲିମ୍ ଟ୍ରିମ୍, ମୁଁ ବି ସ୍ଲିମ୍ ଟ୍ରିମ୍। ତୁ ମୁଁ ସୁନ୍ଦର ଦେଖାଯାଉଛି, ଦେଖ କେତେ ବଢ଼ିଆ ଦେଖାଯାଉଛି। ଷ୍ଟାର୍ଟ ହେଇଗଲା ତ ଆମେ ବସିବୁ। ଜଲ୍ଦି ଲାଓ, ଜଲ୍ଦି ଲାଓ ଗାଡ଼ି, ଜଲ୍ଦି ଜଲ୍ଦି ଆ ଯାଅ। ଆସିଲା ଆମେ ଗାଡ଼ିକି ଜଗିଛୁ, ଘଣ୍ଟାଟେ ଗଲାଣି। ସେ ତ ଏମିତି ଛାନିଆ ହେଇଯିବ, ତାକୁ କହିଲାଣି ଗୋଡ଼ରେ ଚଢ଼ିଦେ। ମୁଁ ବି ବସ ପୁଛି ଯିବା। ହଁ ଠିକ୍ ଅଛି, ମଜା ଲାଗିଲା ଆଜି, ଆଜି ଦିନଟା ବଢ଼ିଆ ଲାଗିଲା। ଚାଲୁ ଆଉ, ଭିତରେ ଲାଇଟ୍ ନାହିଁ ତ ମୁଁ ଏଠି ଗୋଟେ ଲାଇଟ୍ ଲାଇଟ୍ଟେ ଲଗେଇଦେବି ହେଲା। ମୋତେ ଟିକେ ପତଳା ହେବାର ଅଛି, ବହୁତ ଶୀଘ୍ର ଶୀଘ୍ର ହେବିନି, ପପକର୍ଣ୍ଣ ପିଲାମାନେ ଖାଇ ଖାଇକିରି ଯିବେ। ଆଉ ଆମେ ଆଣିଛୁ ବି କେତେ ଜିନିଷ ଦେଖନ୍ତୁ, କେତେ ଗୋଟେ ଏଠି ରଖିଦେବା ଏସବୁ ଘରେ ଡିନର କେମିତି ଲାଗିଛି କ'ଣ ମୋତେ ଭିଡ଼ିଓରେ କହିବେ, ଭିଡ଼ିଓରେ କହିବେନି କମେଣ୍ଟ ସେକ୍ସନରେ କହିବେ। ଆଉ କିଛି ସଜେସନ୍ ବି ଦିଅନ୍ତୁ, ଟିକେ ବି କିଛି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଆଜି ଏଠି ରହୁଛି, କାଲି ପୁଣି ଭେଟିକରି ନୂଆ ଭିଡ଼ିଓ ସାଙ୍ଗରେ ଖେଳିଦେନ। ବାଏ ବାଏ, ଷ୍ଟେ ହାପି, ଷ୍ଟେ ହେଲ୍ଦି, ଷ୍ଟେ ଷ୍ଟ୍ରଙ୍ଗ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ୟୁ ଅଲ୍।